ବୁର୍ଲାକେ ଠିକ୍ ଅଛେ ବୁର୍ଲା ଆକ୍ଚୁଆଲ୍ ଆସି ସାରିଲୁ ନା ବୁର୍ଲା ୟୁନିଭର୍ସିଟି ସାମ୍ନାରେ ଅଛୁ ଆଉ ଆଜି ନା ଆମେ ବେଲେ ମୁଇଁ ଆଉ ମୋ ସାଙ୍ଗେ ଅଛନ୍ ସୁଭାଷ ଦା ଆଉ ବୁର୍ଲା ଯେନ୍କେ ଆଜି ଆମେ ଯୋଉଛୁଁ ସେ ଏଠି ଯିବାର୍କେ ହେଲେ ବୁର୍ଲା ପାର୍କ ହେଇ ଯିବାର୍କେ ପଡ଼ୁଛି ହେଲା ଆଉ ଆଜି ବୁର୍ଲାର ଆମେ ୟୁନିଭର୍ସିଟି ଆମେ ଏଇଟା ସାମ୍ନାରେ ଅଛୁ ଦେଖୁଛୁ ତ ତୁମେ ଯାହାଛିନି ଯାଉଛନ୍ ବୁର୍ଲାକେ ବୁର୍ଲାର ଜିରୋ ପଏଣ୍ଟ ଯେନ୍ ଯାଉଛନ୍ ବହୁତ ଦିନ ହେଲାନ ୱାଟର୍ ସ୍ପୋର୍ଟସ୍ ଆସ୍ବାର୍ ଆଉ ଆଜି ମୋତେ ଟାଇମ୍ ନାଇଁ ମିଳୁଥାଏ ଆଜି ମୁଇଁ ଯାଉଛେଁ ଆଉ ତମକୁ ଦେଖାମି ତାନେ ଯେନ୍ ୱାଟର୍ ସ୍ପୋର୍ଟସ୍ ଅଛେ କେନ୍ କେନ୍ ତାମାନେ ଗାଡ଼ିମାନେ ଅଛେ ଗୋଟେ ହିସାବରେ କହିବାର୍କେ ଗଲେ ମୁଇଁ ଭଲ୍ ୱାର୍ଡ଼ ନାଇଁ କହିବାର କାଣା କହିବି ବୋଲି କାଁ କାଁ ଗାଡ଼ି ମାନେ ଅଛେ ଯେନ୍ଟାକି ତୁମେ ଚାହିଁଲେ ସେନ୍କେ ବସିକିରି ମଜା ନେଇପାର୍ବ ଚାଲ ଡାଇରେକ୍ଟ ସେନ୍କେ ଜିରୋ ପଏଣ୍ଟ ଦି ଗଲା ବେଲ୍କି ଜିରୋ ପଏଣ୍ଟ ଆଗରୁ ରାଇଟ୍ ସାଇଡ଼୍ରେ ମିଳିଯିବ ତମକୁ ଜବାହର ମିନାର ଯେନ୍ତା ମୁଇଁ ମୋର ଆମର ହୀରାକୁଦ ବାଲା ବ୍ଲକ୍ରେ କହିଥିଲି ହୀରାକୁଦ ବାଲା ବେଲେ ଆମର ଏଇ ହୀରାକୁଦ ଡ୍ୟାମ୍ ବାଲା ଯେନ୍ ପାର୍କ ଯାଇଥିଲା ଆମେ ତ ସେ ବ୍ଲକ୍ରେ କହିଥିଲି ଡ୍ୟାମ୍ର ଗୋଟେ ସାଇଡ଼୍ ଅଛି ଜବାହର ମିନାର ଆଉ ଗୋଟେ ସାଇଡ଼୍ ଅଛି ଗାନ୍ଧୀ ମିନାର ତ ଗାନ୍ଧୀ ମିନାର ତ ସେଦିନ ମୁଇଁ ଦେଖିଦେଇଥିଲି ଆଜି ଜବାହର ମିନାର ଦେଖିଦେଉଛେ ଯେହେତୁ କି ବାଟୁ କରି ଜିରୋ ପଏଣ୍ଟ ଯାଉଛେ ଆମେ ଆଉ ମୁଇଁ ଆଜି ନେଇ ଅଛେ ଜବାହର ମିନାର ସାମ୍ନାରେ ତୁମେ ଦେଖୁଥିବ କାହିଁ ଗଲା ଦେଖୁଛ ଜବାହର ମିନାର ସାମ୍ନାରେ ଅଛ ମୁଇଁ ଠିକ୍ ଅଛେ ସବୁ ଦେଖୁଛ ରେଟ୍ ଫେଟ୍ ସବୁ ଚେଞ୍ଜ ହେଇଛେ ଓଲ୍ଟା ଦିଶୁଛେ କିଛି ପଢ଼ିବି ନାଇଁ ପାର ତାମାନେ ମିନାରର ଅଲଗା ରେଟ୍ ତାପରେ ପାର୍କ ଯିବ ସେଟା ଅଲଗା ରେଟ୍ ଆଉ ପାର୍କିଂର ଅଲଗା ରେଟ୍ ଠିକ୍ ଅଛେ ତ ପାଞ୍ଚ ଦଶ କରି ହେନ୍ତି ଟୋଟାଲ୍ କଲେ ତିରିଶ ପଇଁତିରିଶ ଟଙ୍କା ଲାଗିଯିବ ତମମାନଙ୍କୁ ତ ସୁଭାଷ ଦା ଯୁଁ ତ ଜଲ୍ଦି ସୁ ଭିତରକେ ଯୁଁ ଆଉ ତମକୁ ଉପରୁ ତାମାନେ ଜବାହର ମିନାର ଉପରୁ ଆମର ହୀରାକୁଦର ଭ୍ୟୁଜ୍ଟା କେନ୍ତା ରହିଛି ସେଟା ଦେଖୁଛ ତମମାନଙ୍କୁ ଠିକ୍ ଅଛେ ଚାଲ ଯେନ୍ଟା ଇଟା ହିଏ ଯେନ୍ଟା ଇହାଛିନି ତମମାନଙ୍କୁ ଦେଖେଇଦେଲିନ ଆଉ ଇହାଛିନି ଯେଉଁ ମିନାର୍କି କେନ୍ତା ବେଲେ ୱାଟର୍ ସ୍ପୋର୍ଟସ୍ ଖୋଲା ରହିଛି ଛଅ ବଜେ ତକ୍ ଆଉ ଆମର ପାଖେ ତମେ ପାଞ୍ଚ ବଜିବାର ଲାଗି ପାଞ୍ଚ ଦଶ ମିନିଟ୍ କେତେ ଅଛେ ମୁଇଁ ଭାବୁଛେ ପାଞ୍ଚ ଦଶ ତକ୍ ପହଞ୍ଚିଯିମି ଜିରୋ ପଏଣ୍ଟକେ ଆଉ ସେନୁ ମେନ୍ ଜିନିଷ ଯେନ୍ଟା ସେଟା କରିଦେମା ଆଉ ଚାଲ ଇହାଛିନି ଫିଲହାଲ ଉପରୁ ଟିକେ ଭ୍ୟୁଜ୍ ଦେଖିଦେମା ତାନେ ନେହେରୁ ମିନାର ଉପରୁ ଆଉ ତାପରେ ସିଧା ଡାଇରେକ୍ଟ ପଲିଯିମା ଜିରୋ ପଏଣ୍ଟକେ ଠିକ୍ ଅଛେ ଚାଲ ତ ଏହା ଦେଖିଥିବ ଟିକେ ଅଛି ତାମାନେ ଭିଡ଼ିଓରେ ଏଇଟା ଗୋଟେ ହାଣ୍ଡି ଟାଇପ୍ର ଅଛି ଆଉ ମୁଁ ଜାଣି ନା ପଡ଼ିଥିଲି ପହିଲା ଏଇଟା କାଣା ତାନେ ଆଗରୁ ଥରେ ଦୁଇ ଥର ହେଇଥିଲି ସେତେବେଳେ ଏଇଟା ନାଇଁ ଥାଇ ହେଲା ଏଥର ଏଥର ବନା ହେଇଛି ଆଉ ଏଇଟା ମୁଁ ପଛେ ଜାଣିଲି ଯେ ଇନୁ ଦେଖ ଏଇଟା ତଲେ ସିଷ୍ଟମ୍ ଅଛି ଇନୁ ସବୁ ପାଣି ଜମା ହେଇକିରି ଇନୁ ସପ୍ଲାଏ କରାହେସି ତାମାନେ ଗଛ ତାମାନେ ଯାହା ବି ପାର୍କରେ ଗଜ ଉଚା ଅଛି ନା ମୋତେ ଲାଗୁଛେ ହେନ୍ତା ମୁଁ ଏତେ ଇଞ୍ଜିନିୟର ନୁହେଁ ବଟ୍ ମୋତେ ହେନ୍ତା ଲାଗୁଛେ ଯେ ପାଣିନୁ ପାଣି ସପ୍ଲାଏ ହେଉଛି ଆଉ ସିଆ ସିଧା ଉପରକୁ ଯେଉଁ ରାସ୍ତା ଆମେ ନାଇଁ ପାଇବା କେମିତି ଅଛେ ଯେ ଆଉ ମିଳିଗଲାନ ମୋତେ ରାସ୍ତା ଆଉ ଗାନ୍ଧୀ ମିନାରେ ଯେନ୍ତା ପାଉଚ ଥିସି ଉପରକେ ପୁରା
ଏଇଟା ବି ସେନ୍ତା ମୁଇଁ ଅଫିସ୍ ଗଲେ ଫିଲହାଲ ଓଲ୍ଟା ପାଉଁ ଚଢ଼ୁଛେ ପୁରା ଉପରକୁ ଚଢ଼ବା କି ହେବା ଆଉ ଭାଇ ଚଢ଼ବାର ଯେ କରୁଛି ବହୁତ ଜଲ୍ଦି କମଜୋର ହେଇଗଲେ ନା ବୁଢ଼ା ହେବାର ଆଗରୁ ବୁଢ଼ା ହେଇଗଲି ନମେ ଲାଗୁଛି ଆଉ ଭାଇ ଯାହାକି ଆଲୁ ଗୋଟେ ଖୋଲା ପବନ ଯା ମଜା ଅଲଗା ଅଛି ଆମେ ଆସିନି ହୀରାକୁଦର ତମେ ଜବାହର ମିନାର ଉପରେ ଅଛ ଉପରେ ଭାଇ ଭ୍ୟୁଜ୍ ଗଜବ ଅଛେ ଯେନ୍ତାକି ହର ଥର ମୁଇଁ କହେସି ତମେ ସମ୍ବଲପୁର ଏତେ ସୁନ୍ଦର ନା ଭାଇ ଯବ ତକ ବୁଲିଛ ନାଇଁ ବୁଲିଛ ତବ ତକ ନାଇଁ ଜାଣିପାର ଆଉ ଉପରେ ଦେଖୁଥିବ ମୋର ପଛଆଡ଼େ ହୀରାକୁଦ ଡ୍ୟାମ୍ ଅଛେ ତ ଡ୍ୟାମ୍ ଲାଗି ଗୋଟେ ବ୍ଲକ ବନି ସାରିଲାନ ହୀରାକୁଦକେ ନେଇକରି ତ ଯାଇକିରି ଚେକ୍ କରିଦିଅ ଆଉ ଏହାଛି ଜଲ୍ଦି ସେ ଯେଉଁ 0 ପଏଣ୍ଟ ଏନ୍ତା ବୋଲେ ମେନ୍ ଯେନ୍ଥିର ଲାଗି ଆସିଛେ ମୋର ବ୍ୟାକ୍ ସାଇଡ଼୍ ସେ ଆକ୍ଟିଭିଟି ମାନେ ଚାଲୁଛେ ଦେଖ ହେଲା ଆମକୁ ସେନ୍କି ଯିବାର ଅଛେ ସେନୁ ପାରାସେଲିଂ କିଛି ଚଲୁଛେ ସେନ୍କି ଯିବାର ଅଛେ ଆଉ ଏହା ଚିନି ପାରାସେଲିଂ ବସବାର ଯିବା ପୁରା ତ ଜଲ୍ଦି ସେ ଯୋଉ ଇନୁ ଲେଟ୍ ନାଇଁ କରୁ ଠିକ୍ ଅଛେ ଚଲ ବୁର୍ଲାର ପ୍ଲାନେଟୋରିୟମ ବାଲା ବ୍ଲଗ୍ ଯେତେବେଳେ ଆଇଥିଲୁ ଯାହାକି ଜାଗା ବନ୍ଦ ଥିଲା ଆଉ ଏହା ଚିନି ଫିଲହାଲ ଖୋଲା ଅଛେ ଯେତେବେଳେ କରୋନା ଟାଇମ୍ ଚାଲୁଥିଲା ନା ଆଉ ଏହା ହିଁ 5:30 ହେଲାନ ଭିତରକେ ଆଉ କାହାକେ ଢୁକି ନାଇଁ ଦେବା ଏହା ଚିନି 0 ପଏଣ୍ଟକେ ଯିମା ଆଉ 0 ପଏଣ୍ଟରେ ସେନୁ ଏହା ଚିନି କାଁ ବୁଲ୍ବି ଯେ ଦେଖ୍ମା କି ସେନୁ ବି ବନ୍ଦ କରିଦେଲେ ନ ଯେ କି ନା ଚାଲ ସେନ୍କେ ଗଲେ ଜଣା ପଡ଼୍ବା ଠିକ୍ ଅଛେ ଚାଲ ତ ଯେତେବେଳେ ଆମେ ବୁର୍ଲା ସାଇଡ଼୍ ଆସ୍ଲା ତ ରାଇଟ୍ ସାଇଡ଼୍ ନେଲା ଜବାହର ମିନାର ଲାଗି ଆଉ ଲେଫ୍ଟ ସାଇଡ଼୍ ନେମା 0 ପଏଣ୍ଟ ଲାଗି ହେଲା ଆଉ ଏଇଟା 0 ପଏଣ୍ଟ ଲାଗି ଏଇଟା ରାସ୍ତା ତଲ୍କେ ଉତରି ଯାଇଛି ଏଇଟା ତଲ୍କେ ସିଧା ସିଧା ଯିବାର ଅଛେ ତ ଠିକ୍ ଅଛେ ଚାଲ ଭିତରକେ ଆସିଲା ପରେ ନା ଏକ୍ସାଇଟମେଣ୍ଟ ଲେବଲ ନା ଇନୁଟା ଇନ୍କେ ହେଇଗଲାନ ଆଉ ଏହା ଭିତରକେ ଯେଉଁ ଦେଖ୍ମା ରେଟ୍ କେନ୍ତା କାଣା ଯେ ଦେଖ ଏହା ସେନ୍କେ ଯିମା ଆଉ ଧୁମ୍ ମଚାବ ପହିଲା ରେଟ୍ ଫେଟ୍ ଯେଉଁ ପଚାରିଦେମା ପହିଲା ତାପରେ ଯେନ୍ଟା କରିପାରୁଛି ଭାଇ ଭିତରେ ରେଟ୍ ପଚାର ରେଟ୍ ତ ଭାଇ ହାଲତ ଖରାପ ହେ ଆଉ ଭିତରକେ ଆସିବ ଦୁଇଟା ଦାଦା ବସିଛନ୍ ଦାଦା ତୁମ ନାଁ ମାନେ କହିଦେଣ ଜୟନ୍ତ ଆଉ ଅସୀମ ଦା ତାଙ୍କ ଭେଟ ପଡ଼ବ ଟିକେଟ ଯେନ୍ଟା ବି ଅଛେ ବାହାରେ ବି ଲେଖା ହେଇଛେ ସେ ବୁଝେଇ ଦେବେ ଆଉ ଆମ ଟିକେଟ ହେଇଗଲା ଡାଇରେକ୍ସନ କି ଯୋଉ କେନ୍ତା ହେଲେ ବେଲ ବୁଡ଼ିଗଲା ଆଉ ଭଲ ଭିଡ଼ିଓ ନା ଆସେ ଭାଇ ଯେନ୍ଥିର ଲାଗି ଏତେ ମେହନତ କରା ହଉଛେ ତ ଡାଇରେକ୍ସନ କି ଯୋଉ ଠିକ ଅଛି ସୁଭାଷ ଦା ଟିକେଟ କରୁଛନ୍ ମୁଁ ଏକ୍ସାଇଟମେଣ୍ଟ ଆଗକେ ବୋଲି ଆଇଲି ନା ଚାଲ ସିଧା ଭିତର କି ଯୋଉ ଚାଲ ଏଇଟା ଅଛି ଜେଟ୍ସ୍କି ଓକେ ଜେଟ୍ସ୍କି ତାପରେ ଅଛେ ଏଇଟା ସେଇଟା ନା ସେ ଗୀତରେ ଯେନ୍ ସୁଟ୍ ହେଲା ତାରିଫ କରୁ କି ଆଉ ସ୍କି ଜିସ୍ନେ ତୁମେ ବନାଏ ଭାଇ ହାଲତ କିଛି ଚିନ୍ତା ଅଛେ ହାଲତ ହାଲତ ଭଲ ଅଛି ଭାଇ ଲୁକ୍ କି ଚିନ୍ତା ଅଛେ ତାର ବି ତାଙ୍କ କହିମି କାଣା ନେଇ କିଛି ଜାଣି ନା ପାର ଠିକ ଅଛି ପ୍ୟାକେଜ୍ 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 ହେଲା ବୋଟ୍ରେ ଅଛ
ના ના કહી દો ના કહી દો ના ના કમલ કમલ દાદા આવ મહાવીર મહાવીર આવ અર્જુન અર્જુન તાંગો સા યહા જી પાર્સલિંગ કરો પહેલા સુભાષ દાજી હે તાપરે મ્યુઝિક ઠીક છે ભાઈ યો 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 અનિલ સિંહ ઓલેડા ઓલેડા ખુશ લાવ જો બરા ખુશ રહ હિયા તને હાથ પારી ગલા ના સીમા પારી ગલા ઠીક છે सेलिंग परे आज नेटा केन के जमा भाई बम्पर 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 जुवार छ बम्परटा आसी गला ना देखबो
ହେଇଗଲା ଆଉ ସେଥିଲାଗି ଭିଡ଼ିଓ ଫିଡ଼ିଓ କିଛି ବନେ ନାଇଁ ହୁଏ। ଆମେ ଦୁଇଟା ରାଇଡ଼ ଖାଲି କରିଛୁ, ପାରାସେଲିଂ କରିଛୁ ଆଉ ବମ୍ପର କଲା ଏହା ଅଛି ଆଉ କାଲି ଜେଟ୍ସ୍କି ଆଉ କୟାକ୍ କରିବାର ଅଛି। ଠିକ୍ ଅଛି, ତ ମୁଇଁ ଟେନସନ୍ ନାଇଁ ନିଅ, ଦୁଇଟା ପାର୍ଟରେ ଭିଡ଼ିଓ ନାଇଁ ଆଣେ, ଗୋଟେ ପାର୍ଟରେ ଆଣମି। ତ କାଲି ସକାଳୁ ଭେଟ ପଡ଼ମା, ଆଜି ଗୁଡ଼୍ ନାଇଟ୍। ତ ଭାଇ ଆସିଗଲା, ଫ୍ୟାନ୍ ହେଲା ଆଉ ରାତି ଯାଇଥିଲା। ଏଇଟା ଦୁଇପହର ଟାଇମ୍ରେ ଆସିଲା, ଦୁଇ ଅଢ଼େଇ କେତେ ଟାଇମ୍ ହେଲାନ ସହ ସାଢ଼େ 3 ହେଇଯାଏ। ଆଉ ଆର ଦିନ ବି ଆମେ ହେ ଟାଇମ୍ରେ ହିଁ ଆସିଥିଲୁ, କେନ୍ତା ହେଲେ ସେ ମିନାର ଫିନାର ବୁଲୁ, ସେଥିଲାଗି ରାତି ହେଇଗଲା। ଆଉ ସେ ଦୁଇଟା ଟ୍ରିପ୍ ଯେମିତି ଆଜି ନେଇ ଆସୁ, ଆଜି ଆପଣ କରିପାରିବେ? ଆପଣଙ୍କ ଟିକେଟ୍ ଅଛି? ଟିକେଟ୍ ତ ଅଛି ଯେ ଖାଲି ପଡ଼ିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଆରାମସେ କରିବେ, ଆରାମସେ କରିବେ। ଠିକ୍ ଅଛି ଦା, ଥ୍ୟାଙ୍କ ୟୁ, ଆସୁଛୁ। ହଁ ଚାଲ ଭାଇ, ଦୁଇଟା ଟ୍ରିପ୍ ହୋଇଗଲା, ମୁଇଁ ତ ରାତି ଶୁଇ ନାହିଁ ଭାଇ, ଆରେ ତମେ ଆରେ ଦିନ ଗଲେ ବସିଦେବେ କି ନାହିଁ ବୋଲି। ଆଉ ହେଲେ କେନ୍ତା ଅଛ? ବହୁତ ହେଲ୍ପ କରିଛନ୍ ମତେ, ଭିଡ଼ିଓ ସୁଟ୍ କରବାର ଦେଇ ଆସଲା। ଡ୍ରୋନ୍ ନେବାର ଅଛି ମହାପୁର, ଟାଇମ୍ ଲାଗ୍ବା? ଚଲ୍ବା 5 ମିନିଟ୍ ଅଟକି ଦେମା। ବମ୍ପର ଅଛି ନା? ବମ୍ପର ସୋଲା ଜେଟ୍ସ୍କି ଅଛି ଆଉ ଗୋଟେ କାଁ କାୟାକ୍। କାୟାକ୍ ହେଟା ହାତେ ନିଜେ ମାରବାକେ ପଡ଼୍ବା ନା, କେତେ ମାରମୁ? ଚାଲ ଆସିବୁ ବାଡ଼ନ। ତ ଭାଇ ଚାଲ, ଆଜି ଜେଟ୍ସ୍କି ଆଉ କାୟାକ୍ ଅଛେ। ହଁ ଆଉ କହୁଛନ୍ 5 ମିନିଟ୍ ଲାଗ୍ବା ଡ୍ରୋନ୍ ଲାଗି, ଆଉ ହଁ ଅଟକି ଦେମି ମୁଇଁ। ଚଲ୍ବା କାଁ, ସବୁ ଏତେ ମେହନତ ସବୁ ଭିଡ଼ିଓ ଲାଗି ଇଏ ତୁମମାନଙ୍କର ଲାଗି ଇଏ, ତୁମେମାନେ ନାଇଁ ଦେଖ ବୋଲେ କାଁ ଫାଇଦା? ହେନ୍ତି ବି ବହୁତ ପର୍ସନାଲ ଲାଇଫ୍ରେ ବହୁତ କଞ୍ଜୁସ୍ ହେ, ଲେକିନ୍ ହଁ ତୁମମାନଙ୍କର ଲାଗି ଭିଡ଼ିଓ ବନାବ ଚକ୍କରରେ ସାରୁଛେ ସବୁ ପଇସା, ସପୋର୍ଟ କରିଦିଅ ବସ୍। ଆଉ ଏବେ ତକ ବହୁତ ସପୋର୍ଟ ମିଳିଲା ନା, ସେଥିଲାଗି ବହୁତ ବହୁତ ଥ୍ୟାଙ୍କ ୟୁ। ଭାଇ ସୁଟିଂର ଡ୍ରୋନ୍ ଭାଇ ଆମର ରେଡ଼ି ହେଇଗଲାନ, ଜେଟ୍ସ୍କି ତ ଏହା ଚିହ୍ନ ଆମେ ଯାଉଛୁ ଆଉ ମୋର ପରେ ସୁଭାଷ ଭାଇ ଯିବ। ଠିକ୍ ଅଛି ଚାଲ। ବସେଇଥିଲେ ନାଇଁ ସେ ପ୍ରଭୁ ଦାଦା ମାନ କାଣ ନାଇଁ ଚଲଉଛେ, ପ୍ରଭୁ ପ୍ରଭୁ ପାଖକେ ପଠେଇଦେବି, ହେତ୍କି ଡେଞ୍ଜର ଚଲଉଛନ୍। ଆଉ ଏହା ଚିନି ଯେଉଁ କୟାକ୍ ଦି କେନ୍ଦି ଅଛେ ଦାଦା, କୟାକ୍ କେନ୍ଦି ଏହା ଚିନି ଯିମା କେନ୍ଦି ସିଆଡ଼ ଦିନ? ଚାଲ ଟିକେ ଦେଖେଇବୁ ବେଲେ ହେଟା ହାତେ ନିଜେ ମରେଇ ପଡ଼୍ବା, ଆଉ ତ କିଛି ଦେଖ ନାଇଁ ନା ଯେ ଟ୍ରାଏ ଟିକେ କର୍ମା। ଆଉ ଏହା ଚିନି ଗଙ୍ଗା ଦାଦା ଅଛନ୍ ଯେ କି ଆମକୁ
काना केदा कसन टाके काय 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 प्याज नि बाहर पे दोजन आमले दा भिजी जे मोर पैंट तो भिजी जीवा यार सुखाडा के दब से खाना पलका पलका पैन आ पाइला अच्छा मझारी चोपु ने आमले भी बुढवा छ ने न तो के मोबाइल धरि की जमे मोबाइल धरि जबो कि अच्छा तुमर छ ने की वाला अच्छा हो ठीक अछे तो गंगा दा एटा बाहर कोइ देले न आ सुभाष दा मु एटा सिंगल सिंगल जिमु चोपु मारी मारी जेते दूर गला भी चलबा ना नहीं हमर दायरा अच्छे तमने सेनु सेडा श्रीलंका अच्छे इदी मार बोल गंगा गंगा मास जिन जो मई के बना चले तो जा तापर देखो जदि लेफ्ट बुल बार अच्छे खाली राइट मारबो हला तो अल्टीमेट लेफ्ट बुली जा हां एटा मु जानिबो हम जे पानी के बेसी दूर के नहीं जाए उल्टा पुल्टा रे सुनो पड़ी गला भी पाका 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 के वाला बेसी दूर जीवन हम कम दा देखि पारतो पारला लागे लागले हला ओला रे बॉर्डर पार है कि नहीं जीवो हला हला मार्किंग दे देखो सब आड़े सबा मा अच्छे ओके ना मोटा जाओ मोटा सुखाटा मिलना आय हासिया सुखा देला जे पैन दे दियो याड़ पसवाना हो याड़ गुड़ करो बोले मैं उल्टा बसमी हिंदी गुड़ करमी याड़ गुड़ करो याड़ पसवाना तुम उल्टा रो इधर ही किधर हमें पे उल्टा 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 याड़ पसवा देखो खाली जान को ना तो करबो जे हो गंगा दादा की चलो ओके आओ इडा टिक बतरे बतरे खाली थीवार अछि इडा खाली टिक रो एदा से हेलो हेलो हाय कह दियो अमर समलपुर टाइटैनिक फ्लोटिंग रेस्टोरेंट मझारे ना सुनी दिबो हिराकु 0 पॉइंट रे थिला बोली अमर सामना रे अछे से फ्लोटिंग रेस्टोरेंट जेंटा की पानी रे अछे और सेटा देखो जे तुमको मान को हाजनी और फिलहाल गुटे आदमी पूरा काद मारी मारी पोल्या लेनो भाई टैलेंट मान भारी बड़वा कुकुर के बराए थे इडा से फ्लोटिंग रेस्टोरेंट है और फिलहाल हाजनी किसी एक्टिविटी चालू छी खाली होछु मैं नहीं जाने आदा के अच्छा कि नहीं तो दाईटा बंद अच्छे क्या यहाँ चीनी बंद अच्छे इटा बंद ना नो आसो आसो जल्दी आसो एक्सीडेंट है जो चलो एक्सीडेंट करो कहना कोड़मा की कहना इधर अरे करो तो एक्सीडेंट करो अरे किसी ना हुए करो एक्सीडेंट करो साइड साइड जो रेगड़ी हिगड़ी पलावा देखो करो एक्सीडेंट करो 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 बायला बायला बाय ओ भाई देख लो साइड रूस देख लो मोटा पलावा के देख लो एक्सीडेंट रो क्या फायदा मिलला मुई आओ सुभाष दा हैन उडा आइलैंड होचे हैन के जीवार के आज ट्राई करू छु देखु काना होउ छे ठीक हो छे चलो सुभाष दा चलो की आगो जई पारे हैन के हला हैन के तुम राइट साइड जेन ओछे आइलैंड अरे कहले देखमानो हला चलो ठुकली अरे अरे तुम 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 काट दियो तुम काट दियो घिचो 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 इनके जीवारो शाम को हैन के ठीक अछि चलो देखो गंगा दास ने बोइतन में भाबु दिली केतेले डाकबे बोलिया डाकी बोले आइले एटा एक्स्ट्रा जाय चला चला जो जे चलो अरे हमर पगे घोड़ी है ना जानी ना बल्लू टाइम हमर लास्ट राइड है जंडा की कोया गया इधर पर हमर राइड खत्म हो जबो आ मोर पैंट तो भिजी गला ना पैंट पूरा चपली चपली आ मुई भी आसी जिमी आ एडा खबर थला जे देखो 0 पॉइंट तो समस्त जानी छन लगभग आ ओटा साइड रे जहां भी स्पॉट माने देखो सब माने पिकनिक स्पॉट लागी ए वन लोकेशन माने पाबो तुम ए जगह रे आ यहाँ चीनी तो यहाँ वाटर स्पोर्ट्स भी आसी गला नहीं जाके तो मुझे आम तुम्हें मैंने जाकि आस जाकि आस आजर मोस्ट ब्यूटीफुल मेमोरी मैंने नहीं किज निज लाइफ रो कि ना कहबा ना न बस ये कहमी सम्बलपुर मोस्ट पॉपुलर टूरिस्ट प्लेस मैंने कवर कर सारान आमे मैंने जो नुआ अच चेल जेकि चेक कर दि के जगह जो ना देखी मोर अब तक एक्सपीरियंस जेनटा अच्छे सम्बलपुर जिते भी ट्रिप कल न ए वन जगह मैंने अच्छे इंदा के एनसी भी जगह नैन जेन जगह जी तुम्हें निराश हो सम्बलपुर और सम्बलपुर लगभग हर एक जगह आम कवर करदेलान
मोस्टली गुटे जुटे बचीचे जेनटा कि हिंट दे दूसरे लास्ट ट्रिप जेनटा तमने समलपुर लास्ट ट्रिप जेनटा मोर रहा तमने लास्ट ब्लॉक कही पार तुम्हें मैंने सेटा आमर ही पाखे ही अच्छे डायरेक्शन भी बतई दूसरे हिंदी ही अच्छे तो सेन के जीवा तो आज ब्लॉग इन खत्म करूँ आ बहुत सारा बहुत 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 थैंक यू मोर ब्लॉग मैंने ये पसंद करवार लगी चलो ठीक अच्छे फैन भेट पड़मा नेक्स्ट ब्लॉग रे हमें ट्राए करमी मोर आड़ 100% ब्लॉग मैंने आसपा बोली देखूँ तो आज इनु वीडियो एंड करूँ चलो फिर तेने फैन भेट पड़मा नेक्स्ट ब्लॉग रे तब तक बाय बाय टाय टाय मैं आसूचा ओके जय राम जी बाय बाय। Thank you.